ପ୍ରଭୁଙ୍କ କୃପାରୁ ଏବେ ଯାହା ଜଣେଇବି ତାକୁ ନେଇ ଯିଏକି ହେଲେ ବି ତାଙ୍କ ଭିତରେ ହଠାତ୍ ହୁଏତ ରାଗ ହିଁ ଆସିପାରେ, କିନ୍ତୁ ଯାହା ତାଙ୍କ କୃପାରୁ ମୋତେ ବୁଦ୍ଧି ସେ ଦେଇଛନ୍ତି ସେ ଅନୁଯାୟୀ ମୁଁ କାର୍ଯ୍ୟ କରିଛି। ତେଣୁ ମା, ମୁଁ ଜାଣିଛି ତମେ ଅନେକ ଖୋଜିଥିବ, ଖୋଜିବ ମଧ୍ୟ, କେତେ କାହାଠାରୁ କେତେ କ'ଣ ଶୁଣିବାକୁ ବି ପଡ଼ିବ, ଶୁଣୁ ବି ଥିବ ଏଠି। ବାପା ମଧ୍ୟ ସେଇଭଳି, ହେଲେ ଏତିକି ଜାଣ ପ୍ରଭୁଙ୍କ କୃପାରୁ ତମମାନଙ୍କର କୌଣସି ମାନହାନି କଲା ଭଳି ସେଭଳି ଖରାପ ବାଟରେ ମୁଁ ଯାଇନାହିଁ, କୌଣସି ପ୍ରକାରର ଖରାପ ମାର୍ଗ ମୁଁ ଧରିନାହିଁ, କାହାର ପ୍ରରୋଚନାରେ କାହାର କିଛି କହିବା ଅନୁଯାୟୀ ଶୁଣିକି କିଛି ବି ସେଭଳି କରିନାହିଁ ଯାହା ବର୍ତ୍ତମାନ ସବୁ କରୁଛନ୍ତି। ଏମିତି ଅନେକ ଭାବିବେ ନା ସେ ଏମିତି କହୁଛି, ସିନା ଏମିତି କରିଛି ସେମିତି କରିଛି, ଦୁନିଆ ଲୋକ ଦୁନିଆ କଥା ହିଁ କହିବେ, କିନ୍ତୁ ବିଶେଷ କରି ତମେ ତ ଜାଣିଛ ନା ତମରି ଗର୍ଭରୁ ମୁଁ ଜନ୍ମ, ତମେ ତ ଜାଣିଛ ଏଡ଼ିକି ଠାରୁ ଏଡ଼େ ପର୍ଯ୍ୟନ୍ତ କରିବା ଭିତରେ ଯାହା କିଛି ହେଇଛି ପ୍ରତି ପାଦେ ପାଦେ, ଏମିତି କିଛି ଲକ୍ଷ୍ୟ ହୁଏତ କରିନାହଁ ଯାହା ଦେଖିଲେ ଅନ୍ୟମାନେ ଆଜିକାଲିକା ପୁଅ ଝିଅମାନେ ଯେମିତି ହେଉଛନ୍ତି ସେଭଳି କିଛି ଆଘାତ ମୁଁ ତୁମକୁ ଦେଇଛି, ସେମିତି କିଛି କରିନାହିଁ ଭୁଲ ଯେଉଁଟାକି ଯନ୍ତ୍ରଣା ଦେବ, ଓ ଇଏ ବି ଯାହା ହେଇଛି ମୁଁ ଯେଉଁଠିକି ବି ଯାଇଛି ସେଠି ଏମିତି କୌଣସି ହେବନି, କିଛି ହେବନି ଯାହାଦ୍ୱାରା କି ତମର ଏତେ କଷ୍ଟ ଦେଇ ଜନ୍ମ ଦେବା, ଲାଳନ ପାଳନ କରିବା, ବଢ଼େଇ କୁଳେଇ ପାଠଶାଠ ପଢ଼େଇ ଏତେ ବାଟ ଆଣିବା, ଏସବୁ ବୃଥା ହେବ, ସେମିତି କିଛି ହେବନି। ଏତିକି ବିଶ୍ୱାସ ପ୍ରଭୁଙ୍କ ପାଦରେ ରଖ, ଯେଉଁ ନୃସିଂହନାଥଙ୍କ ପାଦରେ କେତେ ମିନତି କରି କେତେ ପ୍ରାର୍ଥନା କରି ମୋତେ ପାଇଛ, ତାଙ୍କୁ ବି ମଧ୍ୟ ଟେକି ଦେଇଥିଲ ତାଙ୍କରି ପାଦରେ, ରଖିଲେ ତୁ ମାରିଲେ ତୁ, ତେଣୁ ସେ ହିଁ ମୋର ରକ୍ଷା କରିବେ, ଆଉ ସେ ହିଁ ଜାଣିଛନ୍ତି ମୁଁ କୁଆଡ଼େ ଯାଇଛି, ତାଙ୍କରି ସାମ୍ନାରେ ଯେତିକି ଥର ଯାଇଛି ସେଇ ଘରେ ବସି ଯେତିକି ଥର ପ୍ରାର୍ଥନା କରେ ପୂଜା କରିଛି, ଯେତିକି ଥର ସେଇଠି ଦୂରରୁ ଥାଇକି ପ୍ରଣାମ କରିଛି, ସେ ହିଁ ଜାଣିଛନ୍ତି ମୋ ଭିତରର ଭାବନା ଚିନ୍ତାଧାରା କ'ଣ ଥିଲା, ସେ ଅନୁଯାୟୀ ମୁଁ ଏ ଯେଉଁ ମାର୍ଗରେ ଯାଇଛି ଯେଉଁଠିକି ବି ଯାଉଛି ଏତିକି ତୁମମାନଙ୍କର ଆଶୀର୍ବାଦ ହିଁ ମୋର କେବଳ ଆବଶ୍ୟକ, ଆଉ କିଛି ନାହିଁ।